ନୂଆ ଦୃଶ୍ୟକୁ ସ୍ୱାଗତ ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ କ'ଣ ତୀର୍ଥସ୍ଥାନ ବୁଲିବାକୁ ଭଲ ପାଆନ୍ତି? ହଁ, ଆଜି ଏକ ତୀର୍ଥସ୍ଥାନ ଉପରେ ଜାଣିବା ଆମେ। ଆସନ୍ତୁ। ରଣପୁର, ଯାହାକି ନୟାଗଡ଼ ଠାରୁ 28 କିଲୋମିଟର ଦୂର। ଏହି ସ୍ଥାନଟିକୁ ବହୁ ଦୂରରୁ ବହୁ ସଂଖ୍ୟକ ପର୍ଯ୍ୟଟକମାନେ ପରିଭ୍ରମଣ କରିବାକୁ ଆସିଥାନ୍ତି। ବିଶେଷ କରି ଚମତ୍କାର ମନ୍ଦିର, ମଣିନାଗ ତୋପ, ମୈନାକ ପାହାଡ଼ ବିଖ୍ୟାତ, ସତ୍ୟ ପ୍ରତିଜ୍ଞା ଠାକୁର ପୀଠ, ଶକ୍ତିପୀଠ। ଅନ୍ୟପଟେ ପବିତ୍ର ଲୋକପ୍ରିୟ ସ୍ଥାନ ଅସୁରକୁମାରୀ ପାଖରେ ରମଣୀୟ ଜଳପ୍ରପାତ ଓ ଜଗନ୍ନାଥ ମନ୍ଦିର। ଆଉ ମଧ୍ୟ ରଥଯାତ୍ରା ବହୁ ସଂଖ୍ୟକ ଭିଡ଼ ଜମିଥାଏ। ଆଉ ହଁ, ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ରହିଛି ନିକଟସ୍ଥ ଡାକ୍ତରଖାନା ଓ ଷ୍ଟେଟ୍ ବ୍ୟାଙ୍କ। ଦୃଶ୍ୟଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ରାୟ ଦିଅନ୍ତୁ।